ପିଲେ ମାନେ ପୁଣି ଥରେ ତମ ସମସ୍ତଙ୍କୁ ପିଲେ ଅନେକ ଅନେକ ସ୍ୱାଗତ ଜଣାଉଛି। ପିଲେ ପୂର୍ବେ ଆମେ ଆଲୋଚନା କଲେ ଭାରତରେ ଶିକ୍ଷାର ସ୍ତର କେମିତି ଦିନକୁ ଦିନ କମିବାରେ ଲାଗିଲାଣି, ଯେଉଁଥିପାଇଁ ଆମର ଶିକ୍ଷା କମିଶନ ମଧ୍ୟ ବସାଗଲାଣି। ବୁଝିଲା। ଆଜି ଆମେ ଆଲୋଚନା କରିବା ଶିକ୍ଷା କ୍ଷେତ୍ରରେ ଆଉ କଣ କଣ ସବୁ ସମସ୍ୟା ରହିଛି। ଦେଖ ପିଲେ ପାବନ୍ଦ କହୁଛନ୍ତି ସମସ୍ୟା ତ ଅନେକ। ଦେଖ ପିଲେ ତମ ମାନଙ୍କର 70 ନମ୍ବର ପୃଷ୍ଠାକୁ ଦେଖ ପିଲେ। ସମସ୍ୟା ତ ଅନେକ, ଶିକ୍ଷା କ୍ଷେତ୍ରରେ ବହୁତ ସମସ୍ୟା ରହିଛି, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମେ ସମସ୍ୟାର ବିଶାଳତାର ଆଭାସ ମିଳିବ। କିନ୍ତୁ ଗୋଟିଏ ଦୁଇଟି ସମସ୍ୟା ଯଦି ଆମେ ଆଲୋଚନା କରିବା ନା, ଏଇ ସମସ୍ୟାଟି କେତେ ବଡ ତାକୁ ଜାଣିବାକୁ ସୁଯୋଗ ମିଳିବ, ଆମକୁ ତାର ଆଭାସ ମିଳିବ। ବୁଝିଲା। ଦେଖିଲେ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯୋଉ ପରୀକ୍ଷା ପଦ୍ଧତି ଅଛି, ସେଇ ପଦ୍ଧତିରେ ଛାତ୍ର ମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ମାନେ ପ୍ରଥମ ଶ୍ରେଣୀରୁ ନେଇକି ସବୁଠୁ ବଡ ଶ୍ରେଣୀ ମୂଳରୁ ଯାହା ସବୁ ପରୀକ୍ଷା ଆରମ୍ଭ ଶେଷ ଯାଏ, ଯେଉଁ ପରୀକ୍ଷା ସବୁ ଚାଲିଛି, ଯେଉଁ ପରୀକ୍ଷା ପଦ୍ଧତି ସବୁ ରହିଛି, ସେଇଥିରେ ଛାତ୍ରଛାତ୍ରୀ ମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରାଯାଇ ପାରୁନାହିଁ। କେଉଁ ଛାତ୍ର ପାଖେ କେଉଁ ଗୁଣ ଅଛି ଜଣା ପଡୁନାହିଁ। କେତେ ଗୁଡାଏ ପିଲା ଅଛନ୍ତି କପି କରି ବହୁତ ନମ୍ବର ରଖି ଦଉଛନ୍ତି। ପ୍ରକୃତରେ କଣ ସତରେ ତାଙ୍କେ ସେତିକି ଗୁଣାତ୍ମକ ମୂଲ୍ୟ ପାଇଛି ଜଣା ପଡୁନାହିଁ। ଜଣା ପଡୁଛି କି ନା। ତେଣୁ ଶିକ୍ଷା କମିଶନ ଲେଖକ କହୁଛନ୍ତି ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ବେଶୀ ଦୃଷ୍ଟି ଦେବ ବୋଲି ଆଶା କରାଯାଏ। ତେଣୁ ଯେଉଁ ଶିକ୍ଷା କମିଶନ ବଦଳାଯାଇଛି, ଶିକ୍ଷାର ସ୍ତର କାହିଁକି କମିଗଲା ବୋଲି ତାକୁ ଲକ୍ଷ୍ୟ କରି ରଖିବା ପାଇଁ ସେ ଶିକ୍ଷା କମିଶନ ପରୀକ୍ଷା ପଦ୍ଧତି ପ୍ରତି ଟିକେ ବେଶୀ ଦୃଷ୍ଟି ଦେବେ। ଏଇ ପରୀକ୍ଷାକୁ ଟିକେ ଠିକ କରିବା ପାଇଁ ପଡିବ। ଖାଲି କେତେଟା ଓଏମଆରକେ ଏମସିକ୍ୟୁ କୋଶ୍ଚିନ୍ ପଡିଲା, ପିଲାମାନଙ୍କର ମାରି ଦେଇକି ପଳେଇ ଆସିଲେ କ ଖ ଗ ଘ ଭିତରୁ ଗୋଟିଏ ପିଲାଙ୍କ ଭିତରେ କିଛି ଗୁଣ ଜଣା ପଡିଲା କି? ପ୍ରକୃତିରେ ଲେଖା ହଉଛେ ପିଲାର ମନର ଭାବ କଣ, ସେ କଣ ଚିନ୍ତା କରୁଛି, ତା ଚିନ୍ତାଧାରା ଜଣା ପଡିବ, ତା ବିଶେଷଣାତ୍ମକ ଜଣା ପଡିବ। ଏସବୁ ଜଣା ପଡୁଛି କି ନା। କ ଖ ଭିତରୁ ଯୋଉଟା ହେଲେ ବାଜିଗଲା, ଠିକ ହୋଇଲେ ଠିକ ହୋଇଗଲା। ହେଇଯାଉଛି ନା ନାଇଁ? କି ବାଜୁ ବାଜୁ ବାଜୁଛି ନା ନାଇଁ? ହୋଇଯାଉଛି। ପିଲାର ପ୍ରକୃତ ବିଶେଷଣାତ୍ମକ, ପିଲାର ପ୍ରକୃତ ଗୁଣାତ୍ମକ ମୂଲ୍ୟ ଜଣା ପଡୁନାହିଁ ଏଇ ଯୋଉ ପରୀକ୍ଷା ପଦ୍ଧତିରେ। ତେଣୁ ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲା ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖାରେ ଏବେ କଳିଙ୍ଗ ପତ୍ରିକାରେ କଣ ହେଲା ନା ଗୋଟିଏ ଲେଖା ବାହାରିଥିଲା, ସତ୍ୟ ହୋଇଥିଲେ ସାଂଘାତିକ। ସେଇଥିରେ କଣ ଲେଖା ହେଇଥିଲା ଦେଖିଲେ, ସେଥିରେ ଲେଖା ହେଇଥିଲା ଯେ ପରୀକ୍ଷା ପଦ୍ଧତିର ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ ତାକୁ ବର୍ତ୍ତମାନ ସମାଧାନ କରିବା କୌଣସି ଉପାୟ ନଥିଲା ପରି ମନେ ହେଉନି। ତେଣୁ ସତ୍ୟ ହୋଇଥିଲେ ସାଂଘାତିକ କଳିଙ୍ଗରେ ଯୋଉ ଲେଖାଟା ବାହାରିଥିଲା, ସେଥିରେ ସେ କଣ ଲେଖିଥିଲେ ନା ପରୀକ୍ଷା କ୍ଷେତ୍ରରେ ବର୍ତ୍ତମାନ ଅବୈଧ ଆଚରଣ ଚାଲିଛି, ଅବୈଧ ଆଚରଣ ଚାଲିଛି। ବୁଝିଲା। ତେଣୁ ଏଇଟା କାହିଁକି ଚାଲିଛି ନା ଦେଖିଲେ ସେଥିରେ ସମାଧାନ କରିହବନି ଯୋଉ ଆଚରଣ ବିଷୟରେ କହୁଛନ୍ତି। ଦେଖିଲେ କହୁଛନ୍ତି ଆଜିକାଲି ଛାତ୍ରମାନେ ପାଠ ପଢା ଫଳ ସହିତ ଯେତିକି ଜାଣୁଛନ୍ତି ତାଠୁ ବେଶୀ ଜାଣୁଛନ୍ତି ପରୀକ୍ଷା ପଦ୍ଧତି ବିଷୟରେ। ପିଲାମାନେ ଆଜିକାଲି ପାଠ ପଢା ବିଷୟରେ ବେଶୀ ଜାଣୁନାହାନ୍ତି, ଜାଣୁଛନ୍ତି ପରୀକ୍ଷା କେମିତି ହବ, ପରୀକ୍ଷାରେ ମୁଁ କେମିତି କପି କରି ଲେଖି ପକେଇବି, କାହାଠୁ କେମିତି ଟିପି ପକେଇବି। ଏଇ କଥା ପିଲେ ପରୀକ୍ଷା ବିଷୟରେ ସେ ଜାଣୁଛନ୍ତି। ଏମସିକ୍ୟୁ କାହିଁ ପଢିଲାନି, ଆମର କାହିଁ ଇଏ କୋଶ୍ଚିନ୍ ପଡିଲା, ସର୍ଟ କୋଶ୍ଚିନ୍ କାହିଁ ପଡିଲାନି, ବେଶୀ କାହିଁ ଲଙ୍ଗ କୋଶ୍ଚିନ୍ ପଡୁଛି, ସର୍ଟ କଣ ପାଇଁ ଆମର ବେଶୀ କମ, ଏଇଭଳି ଆଉ ପରୀକ୍ଷା ବିଷୟରେ ପିଲା ବହୁତ କଥା ଜାଣୁଛନ୍ତି, ପାଠ ପଢା ବିଷୟରେ ସେତିକି କଥା ଜାଣୁନାହାନ୍ତି। ତେଣୁ ଆମ ପ୍ରଗତିଶୀଳ ଦେଶରେ ନୋଟ ବହି ଜବତ କରିବାର ଦୂର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି। ତେଣୁ ଆମର ଯେଉଁ ପ୍ରଗତିଶୀଳ ଦେଶ ଦୁଇ ପ୍ରକାର, ଗୋଟିଏ ହେଲା ବିକଶିତ ବିକଶୋନ୍ମୁଖୀ, ଆମର ତ ପ୍ରଗତିଶୀଳ ମାନେ ବିକଶୋନ୍ମୁଖୀ ଦେଶ। ତେଣୁ ଏଇଠି ନୋଟ ବହି ଜବତ କରିବା ତ ଦୂରର କଥା, ପିଲାମାନେ ଯୋଉ ନୋଟ ବହି ପଢୁଛନ୍ତି ତାକୁ ଜବତ କରିବା ତ ଦୂରର କଥା, ଏବେ ଯୋଉ ପରୀକ୍ଷା ପାଇଁ କଣ ହେଉଛି ପ୍ରଶ୍ନ ଉତ୍ତର ବହି, ପ୍ରଶ୍ନ ଉତ୍ତର ବହି ସବୁ ଆସିଗଲାଣି। ତମେ ମାନଙ୍କର ଧର ସମିଟ 1 ଅଛି, ସମିଟ 2 ଅଛି, ତାର ବିଭିନ୍ନ ବହି ଅଛି। ତମମାନଙ୍କର କ୍ୱାର୍ଟର ଏଣ୍ଡ ଏକ୍ସାମ ଅଛି, ତାପରେ ତ କ୍ୱାର୍ଟର ଏଣ୍ଡ ଏକ୍ସାମ ବହି ସବୁ ଆସୁଛି। ତେଣୁ ପ୍ରଶ୍ନ ଉତ୍ତର ବହି ବେଶୀ ବିକ୍ରି ହେଉଛି। ତେଣୁ ନୋଟ ବହି କୁ କଣ ତମେ ଜବତ କରିବ, ପ୍ରଶ୍ନ ଉତ୍ତର ବହି ତ ବେଶୀ ବିକ୍ରି ହେଉଛି। ତେଣୁ ନୋଟ ବହି ପଢି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାନି। ତେଣୁ ଆମେ ଯଦି ଖାଲି ନୋଟ ବହି ପଢିବ ପ୍ରକୃତିରେ ଜ୍ଞାନ ଗୁଡିକ ପାଇବ। ବହି ଗୁଡାକ କାହିଁକି ଲେଖା ହେଇଛି, ତମେ ଯଦି ଖାଲି ନୋଟ ବହି ପଢିବ, ତମେ ଯଦି ଖାଲି ପ୍ରଶ୍ନ ଉତ୍ତର ବହି ପଢିବ, ବୁଝିଲା। ତେଣୁ ନୋଟ ବହି ପଢି
ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ହେଇନି। ହବନି। ଖାଲି ତମେ ମାନେ ଭୋଟ ଦେଇ ତମେ ମାନେ ନେତା ବାସି ଦେଲେ ମଧ୍ୟ ଗଣତନ୍ତ୍ର ପ୍ରତିଷ୍ଠା ହେଇପାରିବନି। ତମମାନଙ୍କୁ କଣ କରିବାକୁ ପଡିବ, ମାନେ ଚିନ୍ତା କରିବାକୁ ପଡିବ। ବିଶ୍ଳେଷଣାତ୍ମକ କରିବାକୁ ପଡିବ, ବିଶ୍ଳେଷଣ କରିବାକୁ ପଡିବ, ତର୍ଜମା କରିବାକୁ ପଡିବ, ବୁଝିପାରିଲା। ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, ଏସବୁ ନୋଟ ବହି ପଢିକି ମିଳିବନି। ଯେହେତୁ ତମେ ମାନେ କେବଳ ନୋଟ ବହି ପଢିଛ, ଖାଲି ତମ ମାନଙ୍କର କାମ ହେଲା ଭୋଟ ଦେଇକି ଆସୁଛନ୍ତି, ଚିନ୍ତା କରୁନାହାନ୍ତି। ଆଜିକାଲି ପରୀକ୍ଷା ପଦ୍ଧତି ହେଉଛି, ପାଠ ପଢା ପଦ୍ଧତି ହେଉଛି, ଏଇଥିପାଇଁ ପିଲାଙ୍କ ଚିନ୍ତା ଶକ୍ତି କେତେ ବଢିବ? ପଡୁଛି କି ନା? କିଛି ବଢୁନି। ଖାଲି ଘୁଷ, ଯିଏ ଯେତେ ଘୁଷି ପାରିଲା। ରାତି ପାଇଲେ ସେ ବିଲାତ ଆମେରିକା ରୁଷ କଥା ଆମେ କହୁଛେ, ସେମାନଙ୍କ ସଙ୍ଗେ ସଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛେ। ଏମିତି ନୋଟ ବହି ପଢି କଣ ସବୁ ସମାନ ହେଇପାରିବ? ଖାଲି ଆମେ ଯଦି ନୋଟ ବହି ଗୁଡାଏ ଗାଇଡ ବହି ଗୁଡାଏ କିଣିକି ଆଣି ଘୋଷି ପକେଇବା, ତାଙ୍କେ ସଙ୍ଗେ ସମାନ ହେଇପାରିବା? ତାଙ୍କ ପାଖରେ କଣ ଅଛି? ତାଙ୍କ ପାଖରେ ମୌଳିକ ସୃଜନ ଗୁଣ ଅଛି। ତାଙ୍କ ପାଖେ ଗୁଡାଏ ନୂଆ ନୂଆ ଜିନିଷ ଡେଭଲପ କରିବାର ଗୁଣ ଅଛି। ଆମେ ଖାଲି ଘୋଷିଲେ ପଢିଲେ ବହିରୁ ହୋଇଯିବ? ବିଲକୁଲ ହବନି। ବୁଝିଲା। ତାହେଲେ ଆମେ ଖାଲି ଲଣ୍ଡନ କଥା କହୁଛେ, ବିଲାତ କଥା କହୁଛେ, ଆମେରିକା କଥା କହୁଛେ, ରୁଷ କଥା କହୁଛେ, ଏବଂ ତାଙ୍କେ ସାଙ୍ଗେ ଆମେ ଚାହୁଁଛେ ସମକକ୍ଷ ହୋଇଯିବା, ତାଙ୍କେ ସାଙ୍ଗେ ଆମେ ସମାନ ହୋଇଯିବା। ପରନ୍ତୁ ଏଇଠି ନୋଟ ବହି ପଢିକି ତମେ ଯଦି କହିବ ସମାନ ହେଇଯିବା, ହୋଇପାରିବ କି? ନା। ନୋଟ ବହି ପଢିକି ହୋଇପାରିବନି। ଆମ ପରୀକ୍ଷା ପଦ୍ଧତିକୁ ଚେଞ୍ଜ କରିବାକୁ ପଡିବ। ବୁଝିପାରିଲା। ତେଣୁ ନୋଟ ବହି ପଢିବା ଲୋକ କେବେ କଣ ମୌଳିକ ପୁସ୍ତକ ଲେଖିପାରିବ? ଯେ ଗୁଡାଏ ନୋଟ ବହି ପଢିକି ଯାଇଛି, ଯେ ଗୁଡାଏ ଗାଇଡ ବହି ଘୋଷିକି ଟେଷ୍ଟ ପେପର, ସିଏ କଣ ମୌଳିକ ପୁସ୍ତକ ନିଜେ ଗୋଟିଏ ବହି ଲେଖିପାରିବ? ବିଲକୁଲ ଲେଖିପାରିବନି। ବୁଝିଲା। ତେଣୁ ଏଇ ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ କେମିତି? ଯେଉଁ ଦେଶର ଗୁଡ଼ିଏ ପିଲା ନିଜ ମନରୁ ଦୁଇ ଧାଡି ଲେଖି ପାରିଲେନି, ସେ ଦେଶଟା କଣ ମୌଳିକ ଚିନ୍ତା କଣ ବଢିବ? ସେ ଦେଶରେ କେମିତି ଆଗକୁ ଯିବ? ତେଣୁ ଆମକୁ ଭାବିବା ପାଇଁ ପଡିବ, ଚିନ୍ତା କରିବା ପାଇଁ ପଡିବ। ଶିକ୍ଷାର ସ୍ତର କେମିତି ବର୍ତ୍ତମାନ ହୋଇଗଲାଣି। ବର୍ତ୍ତମାନ ଆମେ ଗାଇଡ ବହି, ନୋଟ ବହି ତା ଉପରେ ନିର୍ଭର କରୁଛେ, ଟେଷ୍ଟ ପେପର ଉପରେ ନିର୍ଭର କରୁଛେ। ବହି ପଢିକି ଆମେ ଆମର ମୌଳିକ ଚିନ୍ତାର ବିକାଶ କରୁନାହିଁ। ବୁଝିପାରୁଛନ୍ତି? ଦେନ୍ ପିଲା ଯଦି ପ୍ରାଥମିକ ସ୍କୁଲରୁ ନୋଟ ବହି ପଢେ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳ ମାନେ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନକରି ପ୍ରଶ୍ନପତ୍ର କେଉଁଠି ରହିଛି ସେ ସବୁ ଅନୁସନ୍ଧାନରେ ଅନେକ ସମୟ କଟାଏ, ତେବେ ଜ୍ଞାନାର୍ଜନ କରିବା ତା ପକ୍ଷରେ ସମ୍ଭବ ହେବ କେଉଁଠୁ? ତେଣୁ ଆଜିକାଲି ପିଲା କଣ କରୁଛନ୍ତି? ପ୍ରାଥମିକ ସ୍କୁଲରୁ ଖଣ୍ଡେ ଖଣ୍ଡେ ବହି, ନୋଟ ବହି କିଣିକି ଆଣୁଛନ୍ତି। ବାବା ମାଙ୍କୁ କହୁଛନ୍ତି, ମା ଗୋଟେ ନୋଟ ବହି ମୋ ପାଇଁ ଆଣିବ, ମୋ ପାଇଁ ଗୋଟେ ଏ ବହି ଆଣିବ, ମୋ ବହି ସେ ବହି ଏଇଟା ଆଣିବ, ଗାଇଡ ବହି ଆଣିକି ଟେଷ୍ଟ ବହି ଆଣିବ। ତେଣୁ ତାଙ୍କେ କଣ କରୁଛନ୍ତି? ପରୀକ୍ଷାରେ ପାସ୍ ହେବା ପାଇଁ ଆଧୁନିକ କୌଶଳ ମାନେ ଶିଖୁଛନ୍ତି। କେମିତି ମୁଁ ଚିରିକି ନେବି, ଚିରିକି କେମିତି ନେବି, କେଉଁ ଭିତରେ ରଖିବି କବିଟା ଗୋଟେ ଧରା ପଡିବନି। ତେଣୁ ଏଇଭଳି ଭାବରେ ପରୀକ୍ଷାରେ ପାସ୍ କରିବାର ବିଭିନ୍ନ କୌଶଳ, କାହାଠୁ କେମିତି ଟିପି ପକେଇବି, ଏଇଭଳି ଭାବରେ ତେଣୁ ବହୁତ କୌଶଳ ଶିଖୁଛନ୍ତି, ନୋଟ ବହି ପଢିଛନ୍ତି। କାରଣ ବହିର ଜ୍ଞାନ ଅନୁସନ୍ଧାନ ନକରି ପ୍ରଶ୍ନପତ୍ର କେଉଁଠି ହୋଇଛି ଖାଲି ସେଇ ଅନୁସନ୍ଧାନ କରୁଛନ୍ତି। ବହିରେ କଣ ଜ୍ଞାନଟା ଲେଖା ହୋଇଛି ସେ କଥା ପିଲାମାନେ ବୁଝୁନାହାନ୍ତି। ପରନ୍ତୁ ପ୍ରଶ୍ନପତ୍ର କେଉଁଠୁ ଆସିବ? ଗୋଟେ କିଛି ପିଲା ଅଛନ୍ତି, ସାର୍ ଆମକୁ ଖାଲି ଇମ୍ପୋର୍ଟାଣ୍ଟ କହିଦିଅନ୍ତୁ, ଆମକୁ ଖାଲି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡାକ ଟିକେ କହିଦିଅନ୍ତୁ। ସେମିତି କଲେ ପରୀକ୍ଷାରେ ଭଲ ମାର୍କ ପିଲା ରହିପାରିବା। ତମାନଙ୍କର ଆମ ପରୀକ୍ଷା ପତ୍ର ମଧ୍ୟ ସେଇ ପରୀକ୍ଷା, ଯିଏ ଅଧିକ ନୋଟ ଆମର ଯିଏ ଅଧିକ ମାର୍କ ରଖିଛି ତାକୁ ଆମେ ଟିକେ ବାଃ ବାଃ କହୁଛେ, ତାକୁ ମଧ୍ୟ ବହୁତ କଥା ଶୀଘ୍ର ସବୁ କଥା ସୁଯୋଗ ମିଳୁଛି, ମିଳିଯାଏ। ପରନ୍ତୁ ପ୍ରକୃତରେ ଯଦି ଦେଖିବା, ବହିର ଜ୍ଞାନକୁ ଅନୁସନ୍ଧାନ କରୁନେ, କେବଳ ପ୍ରଶ୍ନପତ୍ର କେଉଁଠି ରହିଛି ସେ ଅନୁସନ୍ଧାନ ଆମେ କରୁଛେ। କେଉଁଠି ପ୍ରଶ୍ନପତ୍ର ପରୀକ୍ଷାରେ ମାନେ ସେ ଖଣ୍ଡକ ମୋର ଟିକେ ଅଣ୍ଡରଲାଇନ କରିଦିଅ, ମୋର ଟିକେ ଗାର ପକେଇ ଦିଅ, ମୁଁ ସେଇଟା ବସିକି ଯିବି, ପିଲା କରୁଛନ୍ତି। ତେଣୁ ବହିର ଜ୍ଞାନକୁ ପିଲା ଆଉ ଖୋଜୁନାହାନ୍ତି। କେବଳ ପ୍ରଶ୍ନପତ୍ର କେଉଁଠି ରହିଛି ପ୍ରଶ୍ନପତ୍ରକୁ ଖୋଜୁଛନ୍ତି। ପରୀକ୍ଷାରେ କେମିତି ପାସ୍ କରିବେ ସେ କୌଶଳ ଶିଖୁଛନ୍ତି। ନୋଟ ବହି ପିଲାମାନେ ପଢୁଛନ୍ତି ଖାଲି। ଗୋଟିଏ ବହି ଉଦାହରଣ ଯଦି କହିଛି, ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଉଠେଇଥିଲା। ତାହେଲେ ପରୀକ୍ଷାରେ ଆସିବ, ଆନ୍ଧ୍ରପ୍ରଦେଶରେ ଗୋଟିଏ ପିଲା କଣ କରି 10,000 ପାଇଥିଲା? କଣ ପ୍ରଶ୍ନପତ୍ର ବିକି। ଏବେ ବହୁତ ପରୀକ୍ଷା ତମେ ଜାଣିଥିବ, ବିଭିନ୍ନ ସୋସିଆଲ ମିଡିଆ, ଟିଭି, ରେଡିଓ ଶୁଣିଥିବ, କୋଶ୍ଚିନ୍ ପେପର ଲିକ୍ ହେଇଯାଇଛି, ବିକ୍ରି ହୋଇଯାଇଛି, କେତେ କଣ ହେଇଯାଇଛି ନା ନାଇଁ? ତେଣୁ ପ୍ରଶ୍ନପତ୍ର ବିକ୍ରି 10,000 ଟଙ୍କା ଲାଭ ଉଠେଇବା କଥା ସେତିକି ବିଧାନସଭାରେ ବିଚାର ହେଇଯାଇଛି। ଜଣେ ସ୍କୁଲ ଶିକ୍ଷକ ଖାଲି ଖୋଲା ଖୋଲି ଗୋଟିଏ ପ୍ରବନ୍ଧ ଲେଖିଛନ୍ତି। ଜଣେ ସ୍କୁଲ ଶିକ୍ଷକ
ଦେଖ ପିଲେ ସ୍କ୍ରିନ୍ କୁ ଦେଖ। ଜଣେ ସ୍କୁଲ ଶିକ୍ଷକ ପ୍ରବନ୍ଧରେ ଲେଖିଛନ୍ତି ଯେ ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ ଭଲ ଫଳ ପାଇଁ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରୁ ଟିକେ ଦେଖିବାକୁ ହେବ। ଜଣେ ଶିକ୍ଷକ ଲେଖିଛନ୍ତି, ଜଣେ ଲେଖିଛନ୍ତି ଶିକ୍ଷକ ଖୋଲା ବୋଲି ଗୋଟେ ପ୍ରବନ୍ଧ ଲେଖିଛନ୍ତି, ଜଣେ ସ୍କୁଲ ଶିକ୍ଷକ ଗୋଟିଏ ପ୍ରବନ୍ଧ ଲେଖିଛନ୍ତି ଯେ ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ଲେଖୁଛନ୍ତି ଜଣେ ଶିକ୍ଷକ ଲେଖିଛନ୍ତି ଯଦି କୌଣସି ଅନୁଷ୍ଠାନ, ସେ ଅନୁଷ୍ଠାନ ଯଦି ବହୁତ ପିଲା ଫାର୍ଷ୍ଟ କ୍ଲାସରେ ଫାଷ୍ଟ ହେଲେ ବା ଫାର୍ଷ୍ଟ କ୍ଲାସରେ ପାସ୍ କଲେ ବହୁତ ପିଲା ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି। ସେ କପି କରିଦେଇଥିବେ, ଦେଖାଯାଉଛି ନା ନାଇଁ? ଅବଭିୟସଲି ଯିଏ ନାଇଁ ସିଏ ସନ୍ଦେହ କରିବ। ଗୋଟିଏ ଅନୁଷ୍ଠାନରେ ଯେତେବେଳେ ବହୁତ ପିଲା ଭଲ କରୁଛନ୍ତି, ଆଜିକାଲି ସମସ୍ତେ ସନ୍ଦେହ ଚକ୍ଷୁରେ ତାଙ୍କୁ ଦେଖୁଛେ, ଦେନ୍ ପିଲା ଖୁବ ଭଲ କରିକି ଶୁଣିବା ମାତ୍ରେ ଆମେ ଯଦି ଜାଣୁଛେ ଯେ ଏ ପିଲା ଭଲ କରିছে ବୋଲି, ତାକେ ଆମେ ସନ୍ଦେହ କରିବାକୁ ଲାଗୁ। ହଁ ସେ ନୋଟ ବହିରୁ ଟିପି ପକେଇ ଦେଇଥିବ କି କାହାଠୁ କପି କରିଦେଇଥିବ, ନହେଲେ ତାକୁ କେହି ସାହାଯ୍ୟ କରିଥିବେ, ନହେଲେ କଣ ପଇସା ପତ୍ର କାରବାର ହେଇଯାଇଥିବ ନା ନାଇଁ? ତାହେଲେ ଏଇଭଳି ଭାବରେ ଆମେ କଣ କରୁଛେ, ତାକେ ସନ୍ଦେହ କରିବାକୁ ଲାଗୁଛେ ଯେ ଭଲ ନମ୍ବର ରଖିଛି। ତେଣୁ ଯଦି ପାଠ ପଢାର ପରିଣତ ଏଇଆ ହୁଏ, ତେବେ ସେ ପ୍ରକାରର ପାଠ ପଢା ମୂଲ୍ୟ ତାହେଲେ ପାଠ ପଢାର ପରିଣତରେ କଣ ଏଇଆ ହବା ଦରକାର କି? ପାଠ ପଢାର ପରିଣତ ଖାଲି କଣ ପରୀକ୍ଷାରେ ପାସ୍ କରିବା ପାଇଁ, ପ୍ରକୃତିରେ ଜ୍ଞାନ ହାସଲ କରିବା ପାଇଁ, ବହିରେ ଜ୍ଞାନ ଅନୁସନ୍ଧାନ କରିବା ପାଇଁ? କିନ୍ତୁ ପାଠ ପଢାର ପରିଣତ ଆଜି ବଦଳି ଯାଇଛି। ତେବେ ସେଇ ପ୍ରକାର ପାଠ ପଢାର ମୂଲ୍ୟ କଣ? ଯଦି ଆମେ ମାନେ ଗୋଟେ ସମ୍ବନ୍ଧ ପତ୍ର ସାର୍ଟିଫିକେଟ ପାଅ ଭଲ ମାର୍କ ରଖିକି, ତାର ମୂଲ୍ୟ କଣ? ଯେତେବେଳେ ତମ ମାନଙ୍କୁ ଇଣ୍ଟରଭ୍ୟୁରେ ଡକାଯିବ, ଯେତେବେଳେ ତମ ମାନଙ୍କର ଗୋଟେ କମ୍ପିଟିସନ ହବ, ସେଠି ଯାଇକିନା କଣ କରିବ? କରିପାରିବ ଅଛି? କିଛି କରିପାରିବନି। ତେଣୁ ଗୁଡିଏ ଖାଲି ଅସାଧୁ ଉପାୟ ଅବଲମ୍ବନ କରି ଗୁଡାଏ ମାର୍କ ରଖିଦେଲେ ବା ଅବୈଧ ଆଚରଣ କରି ଗୁଡାଏ ମାର୍କ ରଖିଦେଲେ କିଛି ଲାଭ ନାହିଁ। ବୁଝିପାରୁଛନ୍ତି? ପ୍ରକୃତିରେ ଜ୍ଞାନକୁ ବଢେଇବାକୁ ପଡିବ। ତେଣୁ ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ତେଣୁ ଜୀବନଟା ଆମର ସନ୍ଦେହରେ ଆରମ୍ଭ ହେଲା, ସନ୍ଦେହରେ ମଧ୍ୟ ଶେଷ ହେଲା। ସେଇ ସନ୍ଦେହ କରି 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 ଶେଷ ହେଇଯିବା। ଯେ ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏଇଭଳି ଥିଲା ବେଳେ ଦିନକୁ ଦିନ ପରୀକ୍ଷା ବଢୁଛି। ମାଇନର ପରୀକ୍ଷା ନଥିଲା, ମାଇନର ପରୀକ୍ଷା ହେଲା। ଅପର ପ୍ରାଇମେରୀ ପରୀକ୍ଷା ନଥିଲା, ସେ ବି ଏବେ ହୋଇସାରିଛି। ଏବେ ମାଇନର ପରୀକ୍ଷା ଉଠିଗଲାଣି। ଅପର ପ୍ରାଇମେରୀ ଆଉ ଖାଲି ଦଶମର ଗୋଟିଏ ବୋର୍ଡ ପରୀକ୍ଷା ଅଛି, ତାକୁ ବି ଉଠିଯିବ ବୋଲି ଲାଗୁଛି। ଦେଖିବା କଣ ହେବାକୁ ହଉଛି। ପ୍ଲସ ଟୁ ରେ ଗୋଟିଏ ପରୀକ୍ଷା ବୋଲି ତମେ ମାନେ ଜାଣିଦବ ପିଲେ ନାଇଁ? ତେଣୁ ଏଇ ସବୁ ପରୀକ୍ଷା, ମାଇନର ପରୀକ୍ଷା ନଥିଲା, ମାଇନର ପରୀକ୍ଷା ହୋଇଲା, ବା ଅପର ପ୍ରାଇମାରୀ ପରୀକ୍ଷା ହେଲା। ଯେତେବେଳେ ଏ ସବୁ ପରୀକ୍ଷା ଚାଲିବା ପରେ ପରୀକ୍ଷା ଯାହା ସବୁ ଶୁଣା ଯାଇନଥିଲା, ତା ଏବେ ଶୁଣାଗଲା। ନୂଆ ନୂଆ ପରୀକ୍ଷା ଆସିଲାଠୁ ନୂଆ ନୂଆ କଥା ଶୁଣାଗଲା। ଆଉ ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି। ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି। ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡା ଆଉ କଣ ବିଶେଷ କଣ ଲାଭ ହୋଇଛି? ତାହେଲେ ଏଇ ଯୋଉ ପରୀକ୍ଷା ହେଉଛି ଆମର ସବୁ କେବଳ ପ୍ରଶ୍ନୋତ୍ତର ବହି ବା ଗୋଟିଏ ଗାଇଡ ବହି ବା ଗୋଟିଏ ନୋଟ ବହି ବିକ୍ରି ହେବା ଛଡା ଏଥିରେ ଆଉ କିଛି ଲାଭ ନାହିଁ। ଯୋଉ ପରୀକ୍ଷା ପଦ୍ଧତି, ପିଲାମାନେ କଣ ବହିରୁ ଜ୍ଞାନ ଟା ପାଇଛନ୍ତି କି? ତମେମାନେ ଏ ଟେଷ୍ଟ ପେପର ପଢିବ, ସେଇ ଟେଷ୍ଟ ଉପରୁ ଗୁଡାଏ ଜ୍ଞାନ ପାଇବ, ସେଗୁଡାକୁ କେବଳ ପରୀକ୍ଷାରେ ପାସ୍ ହେବା ପାଇଁ, ବା ସେଥିରେ ଯୋଉ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି କରିବା ହେବା ଛଡା ଆଉ କିଛି ଲାଭ ନାହିଁ। ଯେଉଁ ପରୀକ୍ଷା ପଦ୍ଧତି ଚାଲିଛି, ସେ କେବଳ ପ୍ରଶ୍ନୋତ୍ତର ବିକ୍ରି କରିବା ଛଡା ଆଉ କିଛି ଲାଭ ନାହିଁ। ଦେନ୍ କେବଳ ତଳ ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ଉପସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ। ଯେଉଁ କଥା ଆମେ ଆଲୋଚନା କଲେ ସେ ସବୁ ତଳ ସ୍ତରର କଥା। ତେଣୁ ସେ ସବୁ ଆମ ପ୍ରାଇମେରୀ, ଅପର ପ୍ରାଇମେରୀ, ମାଟ୍ରିକ କଥା କରନ୍ତୁ। ଯଦି ଆମେ ଉପର ସ୍ତରକୁ ଯିବା, ବିଶ୍ୱବିଦ୍ୟାଳୟକୁ, ଗତ ଗ୍ରୀଷ୍ମରେ, ଖରା ଦିନରେ ବିଶ୍ୱବିଦ୍ୟାଳୟ ଗୋଟେ ପରୀକ୍ଷା ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ତାର 71% ପିଲା ଅବୈଧ ଆଚରଣ ଦଣ୍ଡିତ ହୋଇଥିବା କଥା ମଧ୍ୟ ବାହାରିଥିଲା। ତେଣୁ ଯେତିକି ପିଲା ଗୋଟେ ବିଶ୍ୱବିଦ୍ୟାଳୟ କଥା ଏଠି କହୁଛନ୍ତି, ଯେଉଁ ବିଶ୍ୱବିଦ୍ୟାଳୟରେ ଯେତେ ପିଲା ପାସ୍ ହୋଇଥିଲେ, ମାନେ 1/3, 3 ଭାଗରୁ ଭାଗେ ପିଲା ପିଲା ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରି ଦଣ୍ଡିତ ହୋଇଥିଲେ, ଅବୈଧ ଆଚରଣ ପଣ୍ଡିତ ହୋଇଥିଲେ, ଦଣ୍ଡିତ ହୋଇଥିଲେ। ତେଣୁ ଆଗ କାଳେ ଯେମିତି ଏକାଥରକ ପରୀକ୍ଷା ଫଳ ବାହାରୁଥିଲା, ତେଣୁ ଆଗ କାଳରେ ଆମେ ସମସ୍ତେ ଦେଖିଥିଲେ ଏକାଥରକ ଆମ ୟୁନିଭର୍ସିଟି ରେଜଲ୍ଟ ଡିକ୍ଲେୟାର ହୋଇଲା।
ହଁ ଏକା ଥରକରେ ବୋର୍ଡର ଆମର ରେଜଲ୍ଟ ବାହାରେ କିନ୍ତୁ ଏବେ କଣ ହେଇଯାଇଛି ଆଜିକାଲି ସେମିତି ଆଉ ବାହାରୁନି। ହୀରାକୁଦରୁ ବନ୍ଧରୁ ପାଣି ଜଡିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ଆଜି ଆ ଫାର୍ଷ୍ଟ ସେମିଷ୍ଟାର ବାହାରିଲା, ତାପରେ ସେକେଣ୍ଡ ସେମିଷ୍ଟାର, ତାପରେ ଥାର୍ଡ ସେମିଷ୍ଟାର ଆଉ ଏମିତି ଚାଲିଲା। ବୁଝିଲା, ତମେମାନେ ମଧ୍ୟ ଦେଖୁଥିବ ବୋଲି ଆଜିକାଲି ଆଉ ଏକା ଥରକରେ 3 ବର୍ଷ ପରୀକ୍ଷା ପରେ ସେମାନଙ୍କର ସାର୍ଟିଫିକେଟ ବାହାରୁନି। ଏଥିରୁ ସବୁ ସେମିଷ୍ଟାର ହେଇଗଲାଣି ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ବୁଝିପାରୁଛୁ ନା? ଦେ କଣ ଅଛି ଏସବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଠିକ ଅଛି। ତାହେଲେ ଆଜି ପାଇଁ ବାସ୍ ଏତିକି।